ମାଆର ପଣତ ଆଉ ଜଗାର ନେତ ଭିତରୁ ଯଦି ଗୋଟାଏ ବାଛିବାକୁ ପଡ଼େ, ତେବେ ମୁଁ ନିର୍ଦ୍ୱନ୍ଦ୍ୱରେ ପ୍ରଥମଟିକୁ ବାଛିବି। ସେଦିନ ସନ୍ଧ୍ୟାରେ ମୋ ମାଆର ଆଉ ମୋର ଗୋଟେ ଫଟୋକୁ ଷ୍ଟାଟସ୍ରେ ଦେଇ ଏତିକି କ୍ୟାପସନ୍ରେ ଲେଖିଦେଲି। 7 ବର୍ଷର ମୋ ପୁଅ ତା ମା ଫୋନ୍ରେ ଏଇ ଷ୍ଟାଟସ୍ ଦେଖିଦେଇ ମୋ ପାଖକୁ ଧାଇଁ ଆସି କହିଲା, "ଜେଜେମାଙ୍କ ପଣତରେ ଏମିତି କ'ଣ ଥାଏ କି ବାବା?" ମୁଁ କହିଲି, "ମାଆର ପଣତ ଦୁନିଆର ସବୁଠୁ ନିରାପଦ ସ୍ଥାନ। ଖରା, ବର୍ଷା, ଶୀତ ଋତୁ ରକ୍ଷା କରିଥାଏ। ଶତ୍ରୁ ତ ଶତ୍ରୁ, ଏମିତିକି ଭୂତ ପ୍ରେତ ବି ପାଖ ମାଡ଼ି ପାରନ୍ତିନି। ଆଉ ହଁ, ଖାଇସାରି ମା ଲୁଗା କାନିରେ ମୁହଁ ହାତ ପୋଛିବା ହଉ କି ସିଙ୍ଗାଣି ବୋହି ଆସୁଥିବା ବେଳେ ମା ତା ଲୁଗାରେ ଛୁଆର ନାକ ପୋଛିଦେବା ହଉ, ଏଇତକ ସୁଖ ତ ସ୍ୱର୍ଗଠାରୁ ବଳି।" "ବାବା, ମୋ ମାମା ତ ଡ୍ରେସ୍ ପିନ୍ଧନ୍ତି, ତାଙ୍କର ତ ପଣତ ନାହିଁ। ମତେ ତାହେଲେ କିଏ ସୁରକ୍ଷା ଦେବ? ତାହେଲେ ମତେ କ'ଣ ଆଉ ସେସବୁ ସୁଖ ମିଳିବନି?" ଏତକ କହୁ କହୁ ମୋ ପୁଅର ଆଖି ଟିକେ ଚକେଇ ଆସୁଥିଲା। ଠିକ୍ ଏତିକି ବେଳେ ମୋ ସ୍ତ୍ରୀ ଆସି ପୁଅ ଆଖିରୁ ଲୁହ ପୋଛି ଦେଇ ଢାଙ୍କି ପକେଇଥିଲା ତାରି ଶାଢ଼ୀ ପଣତରେ। ହଁ, ସେ ପାଖ ଘରେ ଥାଇ ପୁଅର ଅଭିମାନ ଅଭିଯୋଗ ଭରା କଥା ତକ ଶୁଣି ଦେଇଥିଲା ମୋ ସ୍ତ୍ରୀ। ସେଇଥିପାଇଁ ତ ତରବର ହେଇ ମୋ ସ୍ତ୍ରୀ ଖଣ୍ଡେ ଶାଢ଼ୀ ଗୁଡ଼େଇ ହେଇ ପଡ଼ିଥିଲା। ହଁ, ମୋ ପୁଅକୁ ସେଦିନ କଥା ଦେଇଥିଲା, ତା ପଣତ ପୁଅକୁ ସବୁବେଳେ ଛାଇ ଭଳିଆ ଜଗି ରହିଥିବ। ସୋଫା ଉପରେ ବସି ମୁରୁକି ମୁରୁକି ମୁଁ ହସୁଥିଲି ପୁରୁଣା ଗୋଟେ କଥା ମନେ ପକେଇ। ବିବାହ ପୂର୍ବରୁ ମୋ ଘରଣୀ ସର୍ତ୍ତ ରଖିଥିଲେ, ବାହାଘର ପରେ ମୁଁ ବିଲକୁଲ ଶାଢ଼ୀ ପିନ୍ଧି ପାରିବିନି। ମୋ ମୁରୁକା ମୁରୁକା ହସର କାରଣ ଠିକ୍ ଠଉରି ନେଇଥିଲା ସେ।